ରାମଦାସପୁର ଯାଜପୁର ଅଛନ୍ତି ବଟକୃଷ୍ଣ ସ୍ୱାଇଁ ସାର କଥାବାର୍ତ୍ତା ହଉଛନ୍ତି କବିତା ମାଧ୍ୟମରେ ପିଲାମାନଙ୍କର ମନ କିଣନ୍ତି ଆଉ କହୁଥିଲେ ଭଲ ଗୀତ ଗାଆନ୍ତି ବୋଲି ସାର୍ ଗୀତ ଗାଇବା ବିଷୟରେ କହୁଥିଲେ କିନ୍ତୁ ଏପର୍ଯ୍ୟନ୍ତ ଆମେ ଶୁଣିଲୁନି ଯେ ଗୀତ ପଦ ନ ଶୁଣା ହେଲେ ମୁଁ ମଧ୍ୟ ଶାନ୍ତି ପାଇବି ନାହିଁ ଆମ ଗ୍ରାମ ନିକଟରେ ଗୋଟେ ମହିମା ଆଶ୍ରମ ଅଛି କ୍ଷେତ୍ରବାସୀ ବାବାଙ୍କର ସେଠି ସ୍ଥଳ ମୁଁ ସେଇ କ୍ଷେତ୍ରବାସୀଙ୍କ ବାବାଙ୍କ ପ୍ରଭାବରେ ପ୍ରଭାବିତ ତାଙ୍କର ରଚନାର ଭଜନ ମହିମା ଭଜନ ମନରେ ମାୟାରେ ପଡି ବୁଣା ହୋଇ ମାୟାରେ ପଡି ବୁଣା ହୋଇ ମାତୃ ଗର୍ଭେ ତୋତେ ଗଢ଼ିଥିଲା ଯିଏ ମାତୃ ଗର୍ଭେ ତୋତେ ଗଢ଼ିଥିଲା ଯିଏ ତାଙ୍କୁ ଛାଡ଼ି ଅନେ ବୁଝିଲୁ ତୁହି ମାୟାରେ ପଡି ବଣା ହୋଇ ମାୟାରେ ପଡି ବଣା ହୋଇ ନିହାତି ଭାବରେ ଆପଣଙ୍କର ଯୋଉ ସଙ୍ଗୀତର ନିଶା ଏଥିରୁ ଜଣାପଡୁଛି ଆଉ ଆପଣଙ୍କର ଗୀତ ଗାଇବାରେ ମତେ ଗୋଟେ ପଲ୍ଲୀର ବସଣା ମିଳୁଛି ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ ଶୁଣିଥାନ୍ତୁ ରେଡିଓ ଚକଲେଟ୍ ଆଣ୍ଡ ଫିଲ୍ ଧୁମ୍ ମିଠା